ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ମାଆ କାଳୀ ଏବଂ ତାଙ୍କୁ ପୁରା ପୂଜା ଅର୍ଚ୍ଚନା କରିବା ସହିତ ଇଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ। ଇଏ ହେଲା ସତ୍ୟନଗର କାଳୀ ପୂଜା ମଣ୍ଡପର ଇଏ ଦୃଶ୍ୟ, ଯେଭଳି ଭାବେ ସ୍ୱତନ୍ତ୍ର ପୂଜା ସହ ମାଆଙ୍କୁ ମହାକାଳୀ ବେଶରେ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଏବଂ ଏହା ସହିତ ସ୍ୱତନ୍ତ୍ର ସବୁ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଦାନବମାନଙ୍କ ସଂହାର ପାଇଁ ମାଆ ପାର୍ବତୀ କାଳୀ ରୂପ ଧାରଣ କରିଥିଲେ, ଏବଂ ପ୍ରତିବର୍ଷ ଦୀପାବଳି ଦିନ ହିଁ ଧରାପୃଷ୍ଠରେ ମାଆଙ୍କର ପୂଜା କରାଯାଏ। ତେବେ ସକାଳୁ ନେଇକି ଯେଉଁଭଳି ଭାବେ ଗୋଟେ ଇଏ ଚାଲି ରହିଥିଲା, ଗୋଟେ କିଭଳି ମାଆଙ୍କର ପୂଜା ଅର୍ଚ୍ଚନା ସୁରୁଖୁରୁରେ ହେବ ତାକୁ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିବାକୁ ଅଛି। ଭିତରେ ମାଆଙ୍କର ସଜବାଜ ଚାଲିଥିଲା, ବେଶ ଚାଲିଥିଲା ସ୍ୱତନ୍ତ୍ର ଭାବେ, ଏବଂ ତାହା ଶେଷ ହୋଇ ମାଆଙ୍କର ଦର୍ଶନ ପହଡ଼ ମଧ୍ୟ ଖୋଲିଛି, ଏବଂ ଇଏ କିଭଳି ଭାବେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଛି ଆମ ସହ ମଧ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମାଆଙ୍କର ପୂଜା ଅର୍ଚ୍ଚନା ମାଆଙ୍କର ନୀତିରେ ଗୋଟେ ସ୍ୱତନ୍ତ୍ର ନୀତି ନିୟମ ଗୋଟେ ଥାଏ, ଯେଉଁଟାକି ସବୁଠାରୁ ଭିନ୍ନ ଗୋଟେ ଥାଏ। ତେବେ ଇଏ ବର୍ତ୍ତମାନ କିଭଳି ଭାବେ ଆପଣ ମାଆଙ୍କର ପୂଜାକୁ ଦେଖୁଛନ୍ତି ଆଜି, କିଭଳି ଭାବେ ନୀତିକାନ୍ତି ମାଆଙ୍କର? ହଁ, ଆମର ଅନ୍ୟାନ୍ୟ ପୀଠ ଅପେକ୍ଷା ଏଠି ମାଆଙ୍କ ସ୍ୱତନ୍ତ୍ର ପୂଜା ବିଧିବିଧାନ ଅଲଗା ରହିଛି। ଯେ ଅନ୍ୟ ପୀଠମାନଙ୍କରେ ତା'ର ମାନେ ଆପଣ କାଳୀଙ୍କ କ୍ଷଣ କାଳୀଙ୍କର ବା ଶ୍ୟାମା କାଳୀଙ୍କର ଯେଉଁ ପ୍ରକାର ନୀତି ନିୟମ ରହିଛି, ଏଠି ବୈଷ୍ଣବ ମନ୍ଦିରରେ ପୂଜା ପାଆନ୍ତି, ଏଠି ଆମିଷର ଆବଶ୍ୟକ ନଥାଏ, ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ଏବଂ ନିଜର ଇଚ୍ଛା ପୂର୍ଣ୍ଣ କାମନା କରିବା ପାଇଁ ଏଠି ମାଆ ପାଖରେ ନୂଆ ଗୁଆ ନଡ଼ିଆ ବସେଇ ମାନସିକ କଲେ ତାର ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ଏହା ହେଉଛି ସ୍ୱତନ୍ତ୍ରତା, ଏବଂ ତା ଛଡ଼ା ଇଏ କାଳୀଙ୍କ ମାଆଙ୍କର ସ୍ୱତନ୍ତ୍ର ଥାନ୍ତି ଯେ ସବୁ କାଳୀ ଗୋଟିଏ ଦିନ ପୂଜା ପାଆନ୍ତି, କିନ୍ତୁ ଏଠି ଆମ ଦଶ ମହାବିଦ୍ୟା ରୂପରେ 10 ଦିନ ମାତ୍ର ପୂଜା ପାଆନ୍ତି। ଆମର ଆଜି ମହାକାଳୀ ବେଶ ଠାରୁ ପୁଣି ଆମର କମଳା ବେଶ ପର୍ଯ୍ୟନ୍ତ 12-21 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମର ମାଆଙ୍କର ସ୍ୱତନ୍ତ୍ର ଗୋଟେ ବେଶ ହେବ। ଆପଣଙ୍କ ସେଦିନ ମହାକାଳୀ, ତାପରେ ଆପଣଙ୍କ ତ୍ରିପୁର ଆମର ଆପଣଙ୍କ ତାରାବେଶ, ତାପରେ ଭୈରବୀ ଷୋଡ଼ଶୀ, ଆପଣଙ୍କର ଆମର ତାପରେ ଭୁବନେଶ୍ୱରୀ, ତାପରେ ଆମର ଛିନ୍ନମସ୍ତା, ଧୂମାବତୀ ଏବଂ ମାତଙ୍ଗୀ, କମଳା, ଏପରିକି ସବୁ ବେଶ ହେବେ। ହୋଇସାରିଲା ପରେ ପ୍ରତ୍ୟେକ ଦିନର ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଆମ ହବନ ଆମର ଚଣ୍ଡୀପାଠ ହୋମଯଜ୍ଞ ସମାପନ ହେବ। ଏଇଟା ସବୁ ବିଷୟ ଯେମିତିକି ଆପଣ ଶୁଣୁଥିଲେ ମାଆଙ୍କର ଯେଭଳି ଭାବେ ପୂଜା ଅର୍ଚ୍ଚନା ହେଉଥିଲା, ଏହାର ସହିତ ଆମ ସହ କମିଟିର ମେମ୍ବରମାନେ ମଧ୍ୟ ଅଛନ୍ତି। କିଭଳି ଭାବେ ଏହି ପୂଜାକୁ ସେମାନେ ସୁରୁଖୁରୁରେ କରୁଛନ୍ତି, କିଭଳି ଭାବେ ମାଆଙ୍କର ପୂଜା ସାଧାରଣ ଲୋକଟି ଆସି କିଭଳି ମାଆଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବ, କିଭଳି ଭାବେ ସବୁକିଛି ସୁରୁଖୁରୁରେ ହୋଇପାରିବ, ଆମ ସହିତ କମିଟି ମେମ୍ବର ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ପ୍ରତିବର୍ଷ ପୂଜା ସତ୍ୟନଗର ପୂଜାର ଗୋଟେ ଭିନ୍ନ ମହତ୍ତ୍ୱ ଥାଏ, ସତ୍ୟନଗର ପୂଜାର ଗୋଟେ ଭିନ୍ନ ସ୍ତର ଥାଏ, ଏଥରକ ଆପଣଙ୍କର ପୂଜା କମିଟି ତରଫରୁ କେମିତି ପ୍ରସ୍ତୁତି ହୋଇଛି? ପ୍ରତିବର୍ଷ ଯେମିତି ହୁଏ ମାଆଙ୍କ ଦୟାରୁ ସବୁ, ସେମିତି ମୀନା ବଜାରଠୁ ଆରମ୍ଭ କରି ଦୋଳି, ମୀନା ବଜାର ଆଉ କଲଚରାଲ ପ୍ରୋଗ୍ରାମ ସବୁ ରହିଥାଏ, ଆଉ 10 ଦିନ ଧରି ମାଆଙ୍କର ବେଶ, 10 ମହାବିଦ୍ୟାରେ ମା ପୂଜା ପାଆନ୍ତି, 10 ଦିନ ଧରି ବେଶ ଇଏ ହୁଏ। ପୋଲିସ ଭାଇମାନେ ଇଏ ମାନେ ସବୁ ତାଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭଲ ଭାବରେ ହୋଇଯାଏ। ସୁରକ୍ଷା ବ୍ୟବସ୍ଥାକୁ ଏଥର କିଭଳି ଦେଖାଯାଇଛି, ଯେମିତିକି CCTV କଥା ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ କିଭଳି ଦେଖାଯାଇଛି? CCTV କ୍ୟାମେରା ଆମର ଲଗାହେଇଛି, ଆଉ ପୋଲିସ ଭାଇମାନେ 2 ପ୍ଲାଟୁନ୍ ପୋଲିସ ରହୁଛନ୍ତି, ସିଭିଲରେ ଆମର ଭଲେଣ୍ଟିୟର ଭାଇମାନେ ସବୁ ରହୁଛନ୍ତି, ସବୁ ସୁରୁଖୁରୁରେ ଚାଲିଛି। ଆଉ ଆମର ଲାଷ୍ଟ ଇୟରରେ ଭଜନ ସମାରୋହ ଅଛି, ଆଉ 20-21-22 ତିନି ଦିନ ପ୍ରୋଗ୍ରାମ ଅଛି। ନିହାତି ଭାବେ ଶୁଣୁଥିଲେ ମାଆଙ୍କୁ ପୂଜା କରାଯାଉଛି, ମାଆଙ୍କର ଆରାଧନା। ନିହାତି ବିଶ୍ୱନାଥ, ଆମେ ଭୁବନେଶ୍ୱର ସତ୍ୟନଗରରୁ ଦେଖୁଥିଲେ ମା କାଳୀଙ୍କର ଦର୍ଶନ ମଧ୍ୟ ଅର୍ଗସ ମାଧ୍ୟମରେ ଅନେକ ଦର୍ଶକ କରିପାରିଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।